ଜୋରଡ଼ା ପରେ ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ବର୍ତ୍ତମାନ ପିଡବ୍ଲ୍ୟୁଡି ଅଧୀନରେ ଅଛି ଆଉ ଏହାର ବର୍ତ୍ତମାନ ନିର୍ମାଣ ଯେଉଁ କରାଯାଉଛି ଯାହା ବାହା ଯେଉଁଠି ଠାଏ ଠାଏ ଯେଉଁ ଖାଲ ହୋଇଛି ତାକୁ ଏବେ ନିର୍ମାଣ ଦାୟିତ୍ୱ ନେଇଛି ପିଡବ୍ଲ୍ୟୁଡି ସଂସ୍ଥା। ଗତକାଲି ପିଡବ୍ଲ୍ୟୁଡି ତରଫରୁ ଏହି ରାସ୍ତାର ନିର୍ମାଣ କରାଯାଉଥିଲା, ଯଦି ଆମେ କହିବା ଅତି ନିମ୍ନମାନର କାମ ଚାଲୁଥିଲା, କାହିଁକି ନା ନିୟମ ବାହାରେ ସବୁକିଛି କାମ ଚାଲିଥିଲା। ରାସ୍ତାକୁ ପ୍ରଥମେ ଖୋଳିବାର ଥିଲା, ସମ୍ପୃକ୍ତ ଠିକାଦାର ରାସ୍ତାକୁ ନ ଖୋଳି କେବଳ ସେହି ରାସ୍ତା ଉପରେ ଅତି ନିମ୍ନମାନର 8 mm ରଡ଼ ଦେଇ ତା ଉପରେ କଂକ୍ରିଟ ଢଳାଇ କରୁଥିଲେ, ଆଉ ସେହି କାମକୁ ତଦାରଖ କରୁଥିଲେ ଯିଏ ଅଛନ୍ତି ପିଡବ୍ଲ୍ୟୁଡିର ଯିଏ ଅଧିକାରୀ ଅଛନ୍ତି ବା ଯିଏ ଜେଇ ଅଛନ୍ତି ସିଏ ମଧ୍ୟ ଘଟଣାସ୍ଥଳରେ ସେହି କାମକୁ ତଦାରଖ କରୁଥିଲେ। ହେଲେ ସ୍ଥାନୀୟ ଲୋକ ଯେତେବେଳେ ଜେଇଙ୍କୁ ପଚାରିଥିଲେ, ଲୋକଙ୍କ ପ୍ରଶ୍ନବାର ପ୍ରଶ୍ନ ବାଣରେ ଜେଇ ଘାଇଲା ହୋଇଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରବର୍ତ୍ତୀ କିଛି ସମୟ ପରେ ସମ୍ପୃକ୍ତ ଠିକାଦାର ମଧ୍ୟ ସେହି ଘଟଣାସ୍ଥଳରୁ ସେ ମଧ୍ୟ ଚମ୍ପଟ ମାରିଥିଲେ ଏବଂ ଏ କାମ ପାଇଁ ଯେଉଁ ରଡ଼ ପଛେ ଯେଉଁ ବିଛା ଯାଇଥିଲା ବା ଯେଉଁ କଂକ୍ରିଟ ସବୁ ପକାଯାଇଥିଲା, କିଛି କଂକ୍ରିଟ ଓ ରଡ଼ ରାତି ଅଧିଆ ଜେଇଙ୍କ ନିର୍ଦ୍ଦେଶରେ ଏଠାରୁ ଉଠେଇ ଅନ୍ୟ ଜାଗାକୁ ନିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି କାମ ସଠିକ୍ ରୂପରେ କରାଯାଉଥିଲା ତ କାହିଁକି ଜେଇ ଏ କାମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଓ ଯେଉଁ କାମ କରାଯାଉଥିଲା ସେ ଯେଉଁ ଯାହା ମେଟେରିଆଲ ପଡ଼ିଥିଲା ତାକୁ ମଧ୍ୟ କାହିଁକି ଏଠାରୁ ସ୍ଥାନାନ୍ତର କରାଗଲା। ମାନେ ଯଦି ଆମେ କହିବା କେଉଁଠି ନା କେଉଁଠି ଏଇ ଯେଉଁ ବେଆଇନ କାମ ଏ ଦୁର୍ନୀତି କାମ ଚାଲିଛି ତାହା ଜେଇଙ୍କ ତତ୍ତ୍ୱାଧୀନରେ ହିଁ ଏଠି ଚାଲିଥିଲା। ହେଲେ ଯେତେବେଳେ ଲୋକ ଏହାକୁ ବିରୋଧ କଲେ ସେତେବେଳେ ସବୁକିଛି ଫସର ଫାଟିଗଲା। ଆଉ ମୁଁ ଏଇ କଲେଜ ରୋଡ୍ର ରେସିଡେନ୍ସିଆଲ ମୋର ଏଇ ପାଖେ ମୋର କହିବା ଅଛି, ଏଇ ରୋଡ୍ ଯେନ୍ ଗୋଟେ କାମ ଚାଲୁ ଷ୍ଟାର୍ଟ ହେଇଥିଲା କାଲି ଏକଦମ ନିମ୍ନ ବୋଲେ ବହୁତ ହାଲକା କାମ, ଏକଦମ 8 mm ର ପାତଲା ରଡ୍ ଗୋଟେ ଲଗେଇ କରି ରୋଡ୍ କେ ନେଇ କୋଡ଼ି କରି ହେ ରୋଡ୍ ଉପରେ ଏକା ପାଖାପାଖି 1 ଫୁଟ୍ର ଗୋଟେ ପତଲା 8 mm ରଡ୍ ଲଗେଇ ଦେଇକରି ଖାଲି ସିମେଣ୍ଟ ପକେଇ ଦେଇକରି କଣ୍ଟ୍ରାକ୍ଟର ବନେଇକି ଭାବୁଥିଲା। ଯେତେବେଳେ ଆମେ ଜେଇ ଆସିଲା ଜେଇକେ ପଚାରିଲୁ, ଜେଇ ଦେଖିଲା ସମସ୍ତେ ବିରୋଧ କରୁଛନ୍, ଦେଖିକରି ଆମେ ପଚାରିଲା କେ ସେ ଆମର କଥା ଶୁଣିକରି ଭାଗିଗଲା। ଭାଗିଗଲା ପରେ ଯେ ରାତି ରାତି ଆପଣଙ୍କର କଣ୍ଟ୍ରାକ୍ଟର ବି ଇନୁ ତାର ଛଅ ରଡ୍ ସବୁ ଧରିକରି ଭାଗିଗଲା। ଏ ରୋଡ଼ଟା ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କେ ଯାଉଛେ, କଲେଜକେ ଯାଉଛେ, ବିଭିନ୍ନ ଜାଗାକେ ଯାଉଛେ। ଏ ରୋଡ଼ର ପ୍ରପର ରୋଡ୍ ହେବାର କଥା, କୁଡ଼ି କରି ଭଲସେ ଏଇ ରୋଡ଼କେ ବନାବାର କଥା। କାଲି ସକାଳେ 9ଟାରେ ଭାଇ କିଛି ଲୋକ ଲେବର ମାନେ ଆସିଲେ ଆଉ ରଡ଼ କିଛି ବିଛାଲେ ଆମର ଠୋଡ଼କପଡ଼ା କଲେଜ ରୋଡ଼ରେ। ସେତେବେଳେ ମୁଁ ପଚାରିଲି ଲେବର ମାନଙ୍କୁ ଯେ କାଣା ହେବା ଏଇଟା, ନା ରୋଡ଼ ହେବା, ନା କିଏ ଠିକାଦାର ନେଇଛନ୍, ନାଇଁ କଣ୍ଟା ବାଞ୍ଜିର କିଏ ଗୋଟେ ନେଇଛନ୍, ଆଉ ରୋଡ଼ ହେବା। ମୁଇଁ ତାପରେ ପଚାରିଲି ଏଇଟା ମେଟାଲିଂ ହେବା କି ଡାବର ରୋଡ଼ ହେବା ବୋଲି ପଚାରିଲି, ପିଚୁ ରୋଡ଼ ହେବା କେ ବୋଲି ପଚାରିଲା କେ, ନାଇଁ ଆଜ୍ଞା ରଡ଼ ପକେଇ କରି ଡାବର ପିଚୁ ରୋଡ଼ ଏଇଟା ସିମେଣ୍ଟ ରୋଡ଼ ଏକା ହେବା ବୋଲିକରି କହିଲେ। ତାପରେ ମୁଁ ଯେତେବେଳେ ଭବାନୀପାଟଣା କୋର୍ଟରୁ ଯାଇକରି ଫେରିଲି, ଫେରିଲା ବେଳକେ ଦେଖିଲି ଯେ ପୁରା 9ରୁ 10 ଇଞ୍ଚ ମୋଟାରେ କମ୍ ସିମେଣ୍ଟ କମ୍ ବାଲି ଦେଇକରି ଅଲରେଡ଼ି ରଡ଼ କମ୍ ନିମ୍ନମାନର ରଡ଼ ବିଛେଇ କରି କାମ ଆରମ୍ଭ କରିଦେଇଥିଲେ ନା। ଆଉ ମୁଇଁ ପଚାରିଲି ଇ ଯଦି ରୋଡ଼ ଇ 9-10 ଇଞ୍ଚର ଯଦି ପକାବେ ବୋଲେ ଆମର ପୋଡ଼ା ଯେନ୍ମାନଙ୍କର ଅଛେ ଘର ସବୁ ବୁଡ଼ିଯିବା ଆଉ ରୋଡ଼ର ପାଣି ଘର ଭିତରେ ପଶିଯିବା ବୋଲିକରି ମୁଇଁ ସେ ଜେଇ ଯାଇଥିଲେ ତାଙ୍କୁ ବାରମ୍ବାର ବାରମ୍ବାର ଫୋନ୍ କରିବାର ପରେ ସେ ବାଧ୍ୟ ହେଇକରି ଆସିଲେ, ସେ ତାଙ୍କର SDO ନିର୍ଦ୍ଦେଶ କମେ। ତାପରେ ମୁଇଁ ବୋଇଲି SDO ସହିତ ବି କଥା ହେଲି, ସାର୍ ଏଇଭଳିଆ କଥା ଆଉ ପାଣି ସବୁ ଘର ଭିତରେ ପଶିଯିବା ରୋଡ଼ର ପାଣି, ଯଦି ଆପଣ ରୋଡ଼ କରିବେ ବୋଲେ ଆକ୍ଚୁଆଲି ସିମେଣ୍ଟର କଂକ୍ରିଟ ରୋଡ଼ ହେବା ପୂର୍ବରୁ ରୋଡ଼କେ କୁଡ଼ା ହେଇକରି ତାକେ ମେଟାଲିଂ କରିକରି କରାଯାଇଛି, ଆଉ ଏମାନେ ସେ ରୋଡ଼ ଉପରେ ବାରମ୍ବାର ନିମ୍ନମାନର କାମ କରିଦେଉଛନ୍, ଉଚ୍ଚା କରି କରିଦେଉଛନ୍, ଯାହାର ଫଳରେ ପଡ଼ାରେ ବହୁତ ଗରିବ ଲୋକ ଅଛନ୍ ଆଉ ଏଇ ରୋଡ଼ଟା ବିଭିନ୍ନ ଶିଳ୍ପ କାରଖାନା ବିଭିନ୍ନ ଅଫିସ କୋର୍ଟ କଚେରୀ ସବୁ ଯାକ ଜାଗା ରୋଡ଼କେ ସଂଯୋଗ କରୁଛେ, ସେଥିଲାଗି ଆମେ ବିରୋଧ କରିବା ଲାଗି ସେ ତର୍ବରିଆ ଭାବରେ ଜେଇ ଇନୁ ପଳାଲେ। ଆଉ ସେ କାଣା ଫୋନ୍ କରିକରି ସେ ଠିକାଦାରଙ୍କୁ କହିଲେ ଯେ ସେ ଠିକାଦାର ତାଙ୍କର ରଡ଼ ଫଡ଼ ଯେନ୍ ବିଛେଇଥିଲେ ସବୁ ଯାକ ରାତାରାତି କାଟିକରି ଇନୁ ଫେରାର ହେଇଗଲେ। ମହମ୍ମଦ ଆଗେଜାନ ମେଟ୍ରୋ ଟିଭି।